ଆମର ଏଆଇସିଟି ତଥା ସବୁ ବିଶ୍ୱବିଦ୍ୟାଳୟ ବନ୍ଧୁମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ କ'ଣ? ନାଇଜର ଆଇସିଟି ଏସ୍ଡିଆଇ ମାନଙ୍କୁ ଏକାଠି କରିବାର ଉଦ୍ଦେଶ୍ୟ କ'ଣ? ଆପଣ ଜାଣନ୍ତି ଏଇଠି ଆମେ ଗୋଟେ ନିଜବର୍ଡ ବି ଆଣିଛୁ। ନିଜବର୍ଡଟା କ'ଣ? ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେମିତି ବଡ଼ ବଡ଼ ବ୍ୟବସାୟ କୌଶଲ୍ୟ ଶିଖେଇବା ପାଇଁ ବ୍ୟବସ୍ଥା, ଛୋଟ ପିଲାଙ୍କୁ, ଛୋଟ ବ୍ୟବସାୟ କରୁଥିବା ଲୋକଙ୍କୁ, ଠେଲାବାଲା, ରେଡ଼ି ପଟ୍ରିରେ କାମ କରୁଥିବା ଲୋକ, ବୁଲା ବିକାଳି, ଫେରିବାଲା, ଏଇମାନଙ୍କୁ ବ୍ୟବସାୟିକ ପ୍ରଶିକ୍ଷଣ ଦେଇକି ତାଙ୍କ ବ୍ୟବସାୟକୁ ବଢ଼େଇବାର ସଂସ୍ଥା ନାଁ ହେଲା ନିଜବର୍ଡ। ନିଜବର୍ଡ ବି ଏଇଠି କାମ କରିବ, ଏଇ ପରିସରରେ ନିଜବର୍ଡ କାମ କରିବ। ଏଇ ପରିସରରେ ପିଲାଟି କେବଳ ଅଷ୍ଟମ କ୍ଲାସ୍ ପଢ଼ିକି ବେପାର ବାଣିଜ୍ୟ କରିକି ଆଇଟିଆଇ 10 କ୍ଲାସ୍ ପଢ଼ିକି ଏଠି ପଢ଼ିଲେ ହେବନି। ଯଦି ତାକୁ ନୂଆ ଶିକ୍ଷାନୀତି, ରାଷ୍ଟ୍ରୀୟ ଶିକ୍ଷାନୀତି ଅବସର ଦେଉଛି, ତାକୁ ଆଗକୁ ବଢ଼ିବାର ଆବଶ୍ୟକତା ଅଛି। ଏନ୍ଆଇଓଏସ୍ ନ୍ୟାସନାଲ ଓପନ୍ ସ୍କୁଲକୁ ଏଇଠି ଅଣାଯିବ, ଏଇଠି ଇଗ୍ନୋକୁ ଅଣାଯିବ, ଏଇଠି ପିଲାଟି ଆଇଟିଆଇ ପଢ଼ିବା ପାଇଁ ଆସିବ। ମେଟ୍ରିକ୍ ପାସ୍ କରିଥିଲେ ଭଲ, ମେଟ୍ରିକ୍ ପାସ୍ ନ କରିଥିଲେ ଏନ୍ଆଇଓଏସ୍ରେ ଜଏନ୍ କରିକି ମେଟ୍ରିକ୍ ପାସ୍ କରିବ। ମେଟ୍ରିକ୍ ପାସ୍ କରିଥିଲେ 12 କ୍ଲାସ୍ ପାସ୍ କରିବା ପାଇଁ ଏନ୍ଆଇଓଏସ୍ରେ ଏଇଠି ଜଏନ୍ କରିବ। ଆଇଟିଆଇ ପଢ଼ୁ ପଢ଼ୁ 12 ବି ପାସ୍ କରିବ, 12 ବି ପାସ୍ କରିବ, ଇଗ୍ନୋରେ ଜଏନ୍ କରିକି ଦରକାର ପଡ଼ିଲେ ଆଇଆଇଟିର ଏଣ୍ଟ୍ରାନ୍ସକୁ ବି ଯାଇପାରିବ, ଆଇସିଟି ନାଇଜର ଏଣ୍ଟ୍ରାନ୍ସକୁ ବି ଯାଇପାରିବ, ସେଣ୍ଟ୍ରାଲ ୟୁନିଭର୍ସିଟି ଗୁଡ଼ିକରେ ପାଠ ପଢ଼ିପାରିବ। ଗରିବ ପିଲାଙ୍କ ପାଇଁ ଏକ ପ୍ରକାର ଇଏ ଏକ ଗୁରୁକୁଳ ଭାବେ କାମ କରିବ। ଗୋଟିଏ ଥର ପଶିବ, କାମ କରିବ, ଦକ୍ଷତା ବୃଦ୍ଧି କରିବ, ତା ସାଙ୍ଗରେ ଡିଗ୍ରୀ ନେଇକି ବି ଏଠୁ ଯାଇପାରିବ, ଏଇଠୁ ରହିକି ପିଏଚ୍ଡି ବି ଦରକାର ପଡ଼ିଲେ କରିପାରିବ। ଏ ପ୍ରକାର ବ୍ୟବସ୍ଥା ଆଜି ଇଏ ସଂସ୍ଥାରେ କରାଯାଇଛି। ତେଣୁ ଏ ସଂସ୍ଥା 2047କୁ ଦେଖିକି ହେଇଛି, ଏ ସଂସ୍ଥା 2036କୁ ଦେଖିକି ହେଇଛି। ଓଡ଼ିଶାରେ କେତେ ଲୋକ ଅଛନ୍ତି? ଓଡ଼ିଶାରେ ଆଜିର ଯେଉଁ ଜନସଂଖ୍ୟା ଅଛି ତାର ପ୍ରୋଜେକ୍ସନକୁ ଯଦି ଆମେ ହିସାବ କରାଯାଏ, 2.4 କୋଟି 79 ଲକ୍ଷ, ପାଖାପାଖି 4.8 କୋଟି ଏବେ ପପୁଲେସନ ଅଛି। ତା ଭିତରୁ 15 ରୁ 69, 15 to 59 ଏ ଭିତରେ 2.51 କୋଟି ଲୋକ ଅଛନ୍ତି। ତା ଭିତରୁ 57% ଲୋକ କାମ କରନ୍ତି। ଜାତୀୟ ପରିସଂଖ୍ୟାକୁ ଯଦି ଓଡ଼ିଶାକୁ କାଲକୁଲେସନ କରାଯାଏ, ମିଶାଯାଏ, 57% ଲୋକ କାମ କରୁଛନ୍ତି, ମାନେ 43 ଲକ୍ଷ ଲୋକ କାମ କରୁଛନ୍ତି ଓଡ଼ିଶାରେ। ଓଡ଼ିଶାରେ ପାଖାପାଖି 85 ଲକ୍ଷ ସ୍କୁଲ ଆଉ କଲେଜରେ ପିଲା ଅଛନ୍ତି। ଏ ସବୁ ପିଲାମାନଙ୍କୁ ସ୍କିଲିଂ, ଅପ୍ସ୍କିଲିଂ, ରିସ୍କିଲିଂ, ଅପ୍ସ୍କିଲିଂ କରିବା ପାଇଁ ପଡ଼ିବ। ଏଇଠି ଡ୍ରୋନ୍ ଉଡ଼ୁଥିଲା, ଏଇଠି ଆଗ ଲୋକ ଫଟୋ କ୍ୟାମେରାରେ ଉଠାଉଥିଲେ, ନିକନ୍ କ୍ୟାମେରାରେ ଉଠାଉଥିଲେ, କ୍ୟାନନ୍ କ୍ୟାମେରାରେ ଉଠାଉଥିଲେ, ଏବେ ଟେଲିଫୋନ୍, ମୋବାଇଲ ଟେଲିଫୋନ୍ରେ କ୍ୟାମେରାରେ ଉଠାଉଛନ୍ତି, ତା ଉପରକୁ ଆସିଲାଣି, ଏବେ ଡ୍ରୋନ୍ରେ ଫଟୋ ଉଠୁଛି। ଆଗାମୀ ଦିନରେ ଡ୍ରୋନ୍ରେ ମେଡ଼ିସିନ୍ ବି, ଏମ୍ସର ମେଡ଼ିସିନ୍ ବଜାରରୁ କିଣିବା ପାଇଁ ହେଲେ ଏମ୍ସ ଡାକ୍ତରଖାନାକୁ ଭୁବନେଶ୍ୱର ସହରରୁ ମେଡ଼ିସିନ୍ ଡ୍ରୋନ୍ ଧରିକି ଆସିକି ଏମ୍ସରେ ପହଞ୍ଚାଇବ। ଯଦି ଜଟଣୀର କେଉଁ ଉପାନ୍ତ ଅଞ୍ଚଳକୁ ଗୋଟେ ବଜାରରୁ ଜିନିଷ ମଗେଇବାର ଅଛି, ଡ୍ରୋନ୍ ତାକୁ ନେଇକି ପହଞ୍ଚାଇ ପାରିବ। ଜଣଙ୍କ ଘରୁ ଯଦି ମୋର ବନ୍ଧୁ ଲୁଲୁ କହିବ ଆମ ଘରେ ଆଜି ବଢ଼ିଆ ମାଂସ ହେଇଛି, ମୁଁ ଭାଇ ପାଖକୁ ପଠେଇବି, ଡ୍ରୋନ୍ ଦ୍ୱାରା ସେ ମୋ ଘରକୁ ଭୁଞ୍ଚରେ ଆର ପୁଣ୍ୟପଟେ ପଠେଇଦେବ, ଇଏ ଆଜି କଥା ସମ୍ଭବ ହେଲାଣି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।